ଖରାଦିନିଆ ପରିବା ମଧ୍ୟରେ କାକୁଡ଼ି ଚାଷ ମୁଖ୍ୟ ହୋଇଥାଏ। ଏଥିରୁ ଅଧିକ ଜଳୀୟଅଂଶ ଥିବାରୁ ଖରାଦିନେ ଏହାର ଚାହିଦା ମଧ୍ୟ ଖୁବ୍ ବେଶୀ ହୋଇଥାଏ। ଆମ ରାଜ୍ୟ ଓଡ଼ିଶାରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଅଞ୍ଚଳରେ ମଧ୍ୟ ଖରାଦିନରେ ଏହାକୁ ଅଧିକ ମାତ୍ରାରେ ଚାଷ କରାଯାଇଥାଏ। ଆମ ରାଜ୍ୟରେ ବର୍ଷାଦିନେ ଏବଂ ଖରାଦିନେ ଦୁଇଟି ଦିନରେ ଏହାକୁ ଚାଷ କରାଯାଇଥାଏ। ଖରାଦିନେ ଅତ୍ୟଧିକ ଖରା ହେଲେ ଅମଳ କମ୍ ପରିମାଣରେ ହୋଇଥାଏ, କାରଣ ଅଣ୍ଡିରା ଫୁଲ ସଂଖ୍ୟା ବଢ଼ିଯାଏ। ଉର୍ବର ଏବଂ ନିଗିଡ଼ା ତଥା ଦୋରସା ମାଟି କାକୁଡ଼ି ଚାଷ ପାଇଁ ଖୁବ୍ ଭଲ ହୋଇଥାଏ। ମୁଖ୍ୟତଃ କାକୁଡ଼ି ଚାଷ ପାଇଁ ଭଲ ତିନୋଟି କିସମ ରହିଥାଏ। ଏଥିମଧ୍ୟରୁ ପ୍ରଥମଟି ହେଉଛି ପୋଏନସେଟ୍ କିସମ, ଦ୍ୱିତୀୟରେ ଗ୍ରୀନଙ୍ଗସ୍ କିସମ, ତୃତୀୟରେ ସୁପ୍ରିୟା କିସମ, ଚତୁର୍ଥରେ ପ୍ରିୟା କିସମ। ଏହି ଚାରୋଟି କିସମ କାକୁଡ଼ି ଚାଷ ପାଇଁ ଉତ୍ତମ ହୋଇଥାଏ। ଏବେ ଆସନ୍ତୁ ଜାଣିବା ବିହନ ଏବଂ ଚାଷର ସମ୍ପୂର୍ଣ୍ଣ ପ୍ରଣାଳୀ। ତେବେ କାକୁଡ଼ି ଚାଷ ପାଇଁ ଏକର ପ୍ରତି ଏକ କିଲୋଗ୍ରାମ ମଞ୍ଜି ଦରକାର ହୋଇଥାଏ। ଏକ କିଲୋଗ୍ରାମ ମଞ୍ଜିକୁ 2 ଗ୍ରାମ ଥୁରାମ ଏବଂ 1 ଗ୍ରାମ କାର୍ବେଣ୍ଡିଜିମ୍ ଦେଇ ବିଶୋଧନ କରିବା ନିହାତି ଦରକାର ଅଟେ। ଜାନୁଆରୀ 15 ତାରିଖ ପରେ ମାର୍ଚ୍ଚ ପର୍ଯ୍ୟନ୍ତ ଖରାଟିଆ କାକୁଡ଼ି ଲଗାଇବାର ପ୍ରକୃଷ୍ଟ ସମୟ ହୋଇଥାଏ। ଧାଡ଼ିକୁ ଧାଡ଼ି 1.5 ମିଟର ଏବଂ ଗଛ 75 ସେଣ୍ଟିମିଟର ବ୍ୟବଧାନରେ ଗଛ ଲଗାଇବା ଖୁବ୍ ଭଲ ହୋଇଥାଏ। ଲଗାଇବା ସମୟରେ ଆପଣ ପନ୍ଦା କରି ପ୍ରତି ମନ୍ଦାର ଅଧ ଝୁଡ଼ି ଲେଖାଏଁ ଗୋବର ଖତ ଦେଇ ମଞ୍ଜି ଲଗାଇବା ଖୁବ୍ ଭଲ ହୋଇଥାଏ, କାରଣ ଏହା ଏକ ଜୈବିକ ସାର ଅଟେ ଏବଂ ଏହା ଆମ ଚାଷୀ ଭାଇମାନଙ୍କ ପାଖରେ ସବୁଠୁ କମ୍ ମୂଲ୍ୟରେ ଏବଂ ସବୁବେଳେ ଆଭେଲେବୁଲ୍ ମଧ୍ୟ ଥାଏ। ସେଥିପାଇଁ ଏହା ବହୁତ ଦରକାର ହୋଇଥାଏ ଏବଂ କାକୁଡ଼ି ଭଲ କିସମର କାକୁଡ଼ି ପାଇବା ପାଇଁ ହେଲେ ଗୋବର ଖତର ନିହାତି ଆବଶ୍ୟକ ରହିଥାଏ। ଲଗାଇବା ସମୟରେ ମନ୍ଦା କରି ପ୍ରତି ମନ୍ଦାରେ ଅଧ ଝୁଡ଼ି ଲକ୍ଷ ଗୋବର ଖତ ଦିଅନ୍ତୁ। ପ୍ରତି ମନ୍ଦାରେ ଅନ୍ୟୁନ 3ରୁ 4ଟି ମଞ୍ଜି ଲଗାଇବା ଖୁବ୍ ଭଲ ହୋଇଥାଏ। ଯଦି ଶଙ୍କର କିସମ ଲଗା ହେଉଥାଏ ତେବେ ବୁଦା ପ୍ରତି 2ଟି ମଞ୍ଜି ଲଗାଇବା ଖୁବ୍ ଭଲ ହୋଇଥାଏ। ଏବେ ଆସନ୍ତୁ ଜାଣିବା ସାର ପ୍ରୟୋଗ ବିଧି। ଏକର ପ୍ରତି 50 କିଲୋଗ୍ରାମ ଯବକ୍ଷାରଜାନ, 30 କିଲୋଗ୍ରାମ ଫସ୍ଫରସ୍ ଏବଂ 30 କିଲୋଗ୍ରାମ ପଟାସ୍ ସାର ପ୍ରୟୋଗ କରନ୍ତୁ। ଲଗାଇବାର ସମୟରେ 20 କିଲୋଗ୍ରାମ ଯବକ୍ଷାରଜାନ ସହ 10 କିଲୋଗ୍ରାମ ପଟାସ୍ ଏବଂ ଫସ୍ଫରସ୍ ସାର ପ୍ରୟୋଗ କରିବା ଖୁବ୍ ଭଲ ହୋଇଥାଏ। ଗଛ 30ରୁ 35 ଦିନ ହେଲା ପରେ 15 କିଲୋଗ୍ରାମ ଯବକ୍ଷାରଜାନ ସହିତ 10 କିଲୋଗ୍ରାମ ପଟାସ୍ ସାର ଏବଂ ଗଛ ଯେତେବେଳେ 55ରୁ 60 ଦିନ ହୋଇଯିବ ତାପରେ ଆପଣ ବାଜି ସାର ଜୋଜଲି ବହୁତ ଭଲ ହୋଇଥାଏ। ଗନ୍ଧ ଲଗାଇବାର 50 ଦିନ ପରେ ଅମଳ ଆରମ୍ଭ କରିଦିଅନ୍ତୁ। ଏହାପରେ ଅମଳ ଆରମ୍ଭ ହୋଇଯାଇଥାଏ ଏବଂ ଉନ୍ନତ କିସମର ବିହନ ଯଦି ଆପଣ ଲଗାଇଥିବେ ତେବେ ଏହା ଆପଣଙ୍କୁ ଏହି ବିଧି ପାଳନ କରିବା ଅନୁସାରେ ନିହାତି ଆପଣଙ୍କୁ 70ରୁ 80 କୁଇଣ୍ଟାଲ ପର୍ଯ୍ୟନ୍ତ କାକୁଡ଼ି ଫସଲ ଯୋଗାଇ ଦେଇଥାଏ, ଅମଳ କରିଥାଏ। ଏବଂ ଶଙ୍କର ଜାତୀୟ କିସମ ଯଦି ଆପଣ ଲଗାଇଥାନ୍ତି ତେବେ ଏହା ପାଖାପାଖି ଆପଣଙ୍କୁ 100 କୁଇଣ୍ଟାଲ ପର୍ଯ୍ୟନ୍ତ ମଧ୍ୟ ଅମଳ ଦେଇଥାଏ। ତେବେ ଏହା ହେଉଛି ବହୁତ ଭଲ ଲାଗିଥାଏ ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ଆପଣ ଉଚିତ ସମୟରେ ଉଚିତ ପରାମର୍ଶ ପାଇପାରିବେ ଏବଂ ଆପଣ କୃଷି ଜାତୀୟ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ପାଇପାରିବେ। ଧନ୍ୟବାଦ।